true story. ଅନିଶ ବହୁ ବର୍ଷ ପରେ ଶେଷରେ ତା'ର ନିଯୁକ୍ତି ରେଳ ବିଭାଗରେ ଲାଗିଥିଲା। ନିଯୁକ୍ତି ଲାଗିବାର ଯେତେ ଖୁସି ଲାଗୁଥିଲା ସେଠାରୁ ବି ଅଧିକ ଭୟ ତା' ଆଖିରେ ଦେଖାଯାଉଥିଲା। କାରଣ ତା'ର ପୋଷ୍ଟିଂ ହୋଇଥିଲା କେବଳ ଗୋଟିଏ ସାଧାରଣ ଷ୍ଟେସନରେ ନୁହେଁ ବରଂ ଭାରତର ସବୁଠାରୁ ଭୟଙ୍କର ଭୂତିଆ ଷ୍ଟେସନ, ଯାହାର ନାମ ଥିଲା ବେଗୁନ କେଦାରୀ ରେଳ ଷ୍ଟେସନ। ଏହି ଷ୍ଟେସନ ବହୁ ବର୍ଷରୁ ଲୋକଙ୍କର ଅଚାନକ ମୃତ୍ୟୁର କାରଣ ଥିଲା। ଏଠାରେ ଯେଉଁ କର୍ମଚାରୀଙ୍କୁ ପୋଷ୍ଟିଂ ଦିଆଯାଉଥିଲା ସେମାନଙ୍କର ମୃତ୍ୟୁ କିଛିଦିନ ମଧ୍ୟରେ ନିଶ୍ଚିତ ହେଉଥିଲା। ଅନିଶ ଛୋଟବେଳୁ ଏହି ଷ୍ଟେସନ ବିଷୟରେ ଦାଦା ଦାଦୀଙ୍କ ଠାରୁ ଶୁଣିଥିଲେ। କିନ୍ତୁ ଘରର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା ଯେ ଚାକିରି ଛାଡ଼ିବାର ତାଙ୍କର ସାହସ ହେଲା ନାହିଁ। ସେଦିନ ଅଫିସରେ ଅରୁଣ ସାର୍ ତାଙ୍କୁ ଡାକି କହିଲେ, ଅନିଶ, ଆଜିଠାରୁ ତୁମର ନାଇଟ୍ ଡ୍ୟୁଟି। ରାତିସାରା ପ୍ଲାଟଫର୍ମରେ ତୁମେ ଏକା। ମନେ ରଖ, ରାତିରେ ଯେମିତି କେବିନ୍ ଛାଡ଼ି ବାହାରକୁ ଯିବ ନାହିଁ। ଅନିଶ ଭୟରେ ଥରୁଥାଏ। ରାତି ପ୍ରାୟ 10ଟା। କେବିନ୍ ଭିତରେ ବସି ଡ୍ୟୁଟି ଆରମ୍ଭ କଲା। ସମୟ କାଟିବାକୁ ସେ ମୋବାଇଲରେ ଗୀତ ଲଗାଇଲେ। ହଠାତ୍ ତାଙ୍କ କାନରେ ଆସି କିଏ କହିଲା ପରି ଲାଗିଲା, ଅନିଶ, ଅନିଶ। ସେ ଚାରିପଟେ ଦେଖିଲେ, କିନ୍ତୁ କେହି ନଥିଲେ। ମୋବାଇଲରେ ଚାଲୁଥିବା ଗୀତଟି ମଧ୍ୟ ଏକ ଅଚିହ୍ନା ଭାଷା ଧ୍ୱନିରେ ବଦଳି ଯାଇଥିଲା। ଠିକ୍ ସେହି ସମୟରେ ଦରଜାରେ ଜୋରରେ ଠକ୍ ଠକ୍ ହେବାର ଶବ୍ଦ ଆସିଲା। ଯେମିତି ଏକ ଝିଅର ସ୍ୱର। ସେ କହୁଥାଏ, ସାହେବ, ଦୟାକରି ଦରଜା ଖୋଲନ୍ତୁ, ସେମାନେ ମୋତେ ମାରିଦେବେ। ଅନିଲ ଡରି ଡରି ଯାଇ ଦରଜା ଖୋଲିଲା। ଦରଜା ଖୋଲିଲା ମାତ୍ରେ ଏକ ଅସାଧାରଣ ସୁନ୍ଦର ଝିଅ। ଝିଅଟି ବହୁତ ଡରୁଥିଲା ଏବଂ ଥରି ଉଠୁଥିଲା। ସେ କହିଲା, ମୋତେ ଲୁଚାଇ ଦିଅନ୍ତୁ, ମୋ ବାପା ମା ମୋତେ ମାରିଦେବେ। ଅନିଶ ତାକୁ କେବିନରେ ବସାଇ ଚା' କରିବାକୁ ଭିତର ଗୋଟିଏ ଛୋଟ ରୁମକୁ ଗଲେ। ମାତ୍ର କିଛି ସମୟ ପରେ ଏକ ଭୟଙ୍କର ଚିତ୍କାର ଶୁଭିଲା। ଦୌଡ଼ିଯାଇ ଅନିଶ ଯାହା ଦେଖିଲେ ତାହା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଝିଅଟି ଏକ ଲାଶର ମାଂସକୁ ଚୋବାଇ ଖାଉଥିଲା। ତା'ର ମୁଖମଣ୍ଡଳ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଯାଇଥିଲା। ମୁହଁ ଫାଟିଯାଇଥିଲା। ଆଖି ଗଭୀର ଗାତ, ଲମ୍ବା ଦାନ୍ତ। ଅନିଶ ଭୟରେ ଜଡ଼ ହୋଇଯାଇଥିଲା। ପାଦ ଉଠୁନଥିଲା। ଝିଅଟିର ଏକ ଭୟଙ୍କର ହସ ହସି ଅନ୍ଧାରରେ କୁଆଡ଼େ ଉଭେଇଗଲା। ଅନିଶ ଥରି ଥରି କମ୍ପି ଯାଇ ଲାଶ ପାଖକୁ ଗଲା। ପରେ ଭୟରେ ସେ ବେହୋସ ହୋଇଗଲା। ସକାଳେ ଲୋକଙ୍କ ଗହଳିରେ ତା'ର ଆଖି ଖୋଲିଲା। ନିଜକୁ କେବିନରେ ବନ୍ଧା ଅବସ୍ଥାରେ ଦେଖିଲା। ବାହାରକୁ ଆସି ଅନିଶ ଦେଖିଲା, ବାହାରେ ବହୁତ ଭିଡ଼, ମଝିରେ ଶବ। ଅନିଶ ସେହି ଲାଶ ପାଖକୁ ଗଲା। ଚିତ୍କାର କରି ଉଠିଲା। କାରଣ ସେ ଲାଶଟି ଆଉ କାହାର ନୁହେଁ, ତା'ର ନିଜର। ରାତିରେ ହିଁ ତା'ର ଶରୀର ଛାଡ଼ି ଆତ୍ମା ଚାଲିଯାଇଥିଲା। ଠିକ୍ ସେହି ଷ୍ଟେସନରେ ପୂର୍ବରୁ ମରିଯାଇଥିବା ଅନ୍ୟ କର୍ମଚାରୀ ପରି। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଛି ତେବେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।